ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ହେଉଛି 10 ଡିସେମ୍ବର 2023, ରବିବାର। ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ଆସନ୍ତୁ, ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ହଁ ବନ୍ଧୁଗଣ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମୁଁ ଆଜି ନେଇକି ଆସିଛି। ଏଥିରେ ଆପଣ କିପରି କେୱାଇସି କରିବେ, ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କ 16ତମ କିସ୍ତି କେବେ ଆସିବ, ଏ ବିଷୟରେ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ଯଦି ଆପଣ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ଦେଶର ସମସ୍ତ ବର୍ଗର ମଧ୍ୟବର୍ତ୍ତୀ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦେଶରେ ଦୁର୍ବଳ କୃଷକଙ୍କ ବିକାଶ ପାଇଁ ପ୍ରତିବର୍ଷ ଆକାରରେ 6000 ଟଙ୍କା ଉପଲବ୍ଧ ହେଉଛି, ଯାହା ପିଏମ୍ କିଷାନ ଯୋଜନା ସମସ୍ତ ପଞ୍ଜୀକୃତ କୃଷକ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତି 4 ମାସରେ ଟଙ୍କା କିସ୍ତି ଯୋଗାଇବା ପାଇଁ ଏକ ବଜେଟ୍ ପ୍ରସ୍ତୁତ କରାଯାଏ ଏବଂ ଏହି ବଜେଟ୍ ଆଧାରରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଟଙ୍କା ଉପଲବ୍ଧ ହୋଇଥାଏ। ଯଦି ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରକାଶିତ କିସ୍ତି ଗୁଡ଼ିକର ଲାଭ ପାଇବାକୁ ଚାହୁଁଛନ୍ତି। ନମ୍ବର 1, ପିଏମ୍ କିଷାନ ହିତାଧିକାରୀଙ୍କ ସ୍ଥିତି 2023। ଏହି ଯୋଜନାରେ 15ତମ କିସ୍ତି 15 ନଭେମ୍ବର 2023ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ କୃଷକ ଆକାଉଣ୍ଟକୁ ଉପଲବ୍ଧ କରାଯାଇଛି। 15ତମ କିସ୍ତିରେ ସମସ୍ତ ହିତାଧିକାରୀ ସେମାନଙ୍କ ହିତାଧିକାରୀ ସ୍ଥିତି ଯାଞ୍ଚ କରିପାରିବେ। 15ତମ କିସ୍ତି ହେଉଛି ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷର ଶେଷ କିସ୍ତି। କୃଷକ ଆକାଉଣ୍ଟର 16ତମ କିସ୍ତି, ଅର୍ଥାତ୍ ଏହି ଯୋଜନାର ଅନ୍ତର୍ଗତ 2024ରେ ପ୍ରଥମ କିସ୍ତି ମାର୍ଚ୍ଚ ମଧ୍ୟଭାଗରେ ସମସ୍ତଙ୍କୁ ପଞ୍ଜୀକୃତ କୃଷକ ପ୍ରଦାନ କରାଯାଇପାରିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅଧୀନରେ ଦେଶର 8 କୋଟିରୁ ଅଧିକ ଚାଷୀକୁ 15ତମ କିସ୍ତିରେ ଟଙ୍କା ଯୋଗାଇ ଦିଆଯାଇଛି। ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ କେୱାଇସି ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ସମସ୍ତ କୃଷକ ପାଇଁ ଏହି ଯୋଜନା ରାଶି ପାଇବା ପାଇଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ବାଧ୍ୟତାମୂଳକ ଅଟେ। ଇ କେୱାଇସି ପ୍ରକ୍ରିୟା ଅନୁସାରେ କୃଷକମାନଙ୍କୁ ଆଧାର କାର୍ଡ଼ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବାକୁ ପଡ଼ିବ। କେବଳ ସେତେବେଳେ ସେମାନେ ପିଏମ୍ କିଷାନ ଯୋଜନାର କିସ୍ତି ପରିମାଣ ପାଇପାରିବେ। ସେହି କୃଷକମାନେ ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନେ ଇ କେୱାଇସି ସେମାନଙ୍କ ବ୍ୟାଙ୍କ ମାଧ୍ୟମରେ କରି ଆଗାମୀ କିସ୍ତି ପାଇବାକୁ ଯୋଗ୍ୟ ହେବା ଉଚିତ। ନମ୍ବର 3, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ରେଜିଷ୍ଟ୍ରେସନ କରଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଆଯାଇଥିବା ପରିମାଣ ଲାଭ ପାଇବା ପାଇଁ ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ରେଜିଷ୍ଟ୍ରେସନ ଆବଶ୍ୟକ। ଅର୍ଥାତ୍ ଲାଭ ପାଇବା ପାଇଁ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତିର ଲାଭ ପାଇବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ କୃଷକ କେନ୍ଦ୍ର ସରକାରଙ୍କ ଦ୍ୱାରା ରେଜିଷ୍ଟ୍ରେସନ ପଞ୍ଜୀକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ପଞ୍ଜୀକରଣ କରିବାକୁ ଆଧାର କାର୍ଡ଼, ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଜମି ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଆବଶ୍ୟକ, ଯାହା ଆଧାରରେ କେବଳ ସେମାନଙ୍କ ପଞ୍ଜୀକରଣ ସଫଳ ହୋଇପାରିବ। ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ ପ୍ରକ୍ରିୟା ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଅନଲାଇନରେ ଉପଲବ୍ଧ କରାଯାଇଛି, ଯାହା ଅଧୀନରେ ଏହି ନୂତନ କୃଷକମାନେ ଏହି ଯୋଜନା ଅଧୀନରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆରମ୍ଭ ହେବା ଦିନଠାରୁ ସାରା ଦେଶରେ 8 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଉଛନ୍ତି। ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନକରଣ ପାଇଁ ଯୋଗ୍ୟତା ମାନଦଣ୍ଡ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭାବରେ ଜଣାଶୁଣା, ଯାହା ଦେଶର ସମସ୍ତ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଲାଭଦାୟକ ଯୋଜନା ଅଟେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ପଞ୍ଜୀକରଣ ପାଇଁ ଯୋଗ୍ୟତା ଏବଂ ସ୍ଥିର କରାଯାଇଛି, ଯେଉଁଥିରେ କେବଳ ଯୋଗ୍ୟ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ ଭାରତୀୟ ଯୋଜନା, ଯେଉଁଥିପାଇଁ ପ୍ରାର୍ଥୀ କୃଷକ ନାଗରିକ ଭାରତରେ ହେବା ଆବଶ୍ୟକ ଏବଂ ଚାଷୀଙ୍କ ନାମ 2 ଏକର ଜମି ରହିବା ଆବଶ୍ୟକ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ ହେବା ପାଇଁ କୃଷକମାନଙ୍କୁ ସର୍ବନିମ୍ନ ବୟସ ଅଧିକମରେ 18 ବର୍ଷ କିମ୍ବା ତା'ଠାରୁ ଅଧିକ ହେବା ଆବଶ୍ୟକ। ଏହା ବ୍ୟତୀତ ପଞ୍ଜୀକରଣ ପାଇଁ କୃଷକ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଜମି ଦଲିଲ ଏବଂ ନିଜର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିବା ଆବଶ୍ୟକ, ଯାହା ଆଧାରରେ ସେ କେବଳ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ, ଯେଉଁମାନଙ୍କର ନାମରେ ଜମି ଅଛି, ସେମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ପିଏମ୍ କିଷାନ ଯୋଜନାରେ ପରିମାଣର ଲାଭ ପାଇପାରିବେ। ପିଏମ୍ କିଷାନ ହିତାଧିକାର ସ୍ଥିତି କିପରି ଯାଞ୍ଚ କରିବେ? ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କ ଏହି ଯୋଜନା ଅଧୀନରେ ଆର୍ଥିକ ଲାଭ ପାଇବେ କି ନାହିଁ, ତେବେ ଆପଣ ପିଏମ୍ କିଷାନ ହିତାଧିକାରୀ ଯାଞ୍ଚ କରିବାର ପ୍ରକ୍ରିୟା ଆଜି ଆପଣମାନଙ୍କୁ କହିବୁ। ପିଏମ୍ କିଷାନ ହିତାଧିକାରୀ ଚେକ୍ କରିବାକୁ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ରେ ମୂଳ ପୃଷ୍ଠାରେ ବର୍ତ୍ତମାନ ଆପଣଙ୍କ ସ୍ଥିତିର ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପ୍ରଦର୍ଶିତ ୱିଣ୍ଡୋରେ ଆପଣଙ୍କ ପଞ୍ଜୀକୃତ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ କ୍ୟାପଚା କୋଡ଼୍ ଏବଂ ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଓଟିପି ସୃଷ୍ଟି ହେବ। ଏହାକୁ ଖାଲି ସ୍ଥାନରେ ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ପିଏମ୍ କିଷାନ ହିତାଧିକାରୀ ସ୍ଥିତି ଆପଣଙ୍କ ସାମ୍ନାରେ ପ୍ରଦର୍ଶିତ ହେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଥିବା କୃଷକମାନଙ୍କ ପାଇଁ ପିଏମ୍ କିଷାନ ହିତାଧିକାରୀ ସ୍ଥିତି ଯାଞ୍ଚ କରିବାକୁ ଆବଶ୍ୟକ, ଯାହା ସେମାନଙ୍କ ଆଗାମୀ କିସ୍ତି ଏବଂ ଯୋଜନା ସମ୍ବନ୍ଧୀୟ ଟଙ୍କା ବିଷୟରେ ସୂଚନା ପାଇପାରିବେ ଏବଂ ସେମାନେ ଏଥିରୁ ଅର୍ଥରୁ ବଞ୍ଚିତ ହୋଇପାରିବେ ନାହିଁ। ଯୋଜନା ପିଏମ୍ କିଷାନ ହିତାଧିକାରୀ ସ୍ଥିତି ଯାଞ୍ଚ ଅଧୀନରେ ଆପଣ ସମସ୍ତ କିସ୍ତିର ବିବରଣୀ ମଧ୍ୟ ଯାଞ୍ଚ କରିପାରିବେ, ଯାହା ସମସ୍ତ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।